ସଫଳତା ପରେ ବହୁ ଚର୍ଚ୍ଚିତ ଫିଲ୍ମ ଡାଇରେକ୍ଟର ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ସିନେମା ଦ ଭ୍ୟାକ୍ସିନ୍ ୱାର୍ ଥିଏଟରରେ ଗତ ମାସ 28 ତାରିଖରେ ରିଲିଜ ହୋଇଛି। ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ପଲ୍ଲବୀ ଯୋଶୀ। ତେବେ ଫିଲ୍ମର ଲିଡ୍ ରୋଲ୍ରେ ପଲ୍ଲବୀ ଅଛନ୍ତି। ଏଥିରେ ନାନା ପାଟେକର, ଅନୁପମ ଖେର, ରାଇମା ସେନ, ଗିରିଜା ଓକ, ନିବେଦିତା ଭଟ୍ଟାଚାର୍ଯ୍ୟ ଏବଂ ସପ୍ତମୀ ଗୌଡ଼ା ଆଦି ଅଭିନେତା ଅଭିନେତ୍ରୀମାନେ ପ୍ରମୁଖ କ୍ୟାରେକ୍ଟରରେ ଅଛନ୍ତି। କରୋନାରେ ଚାରିଆଡ଼େ ମୃତ୍ୟୁର ବିଭୀଷିକା ଖେଳି ଯାଇଥିଲା। ଯୁଆଡ଼େ ଦେଖ ସବୁଠି କାୟା ବିସ୍ତାର କରି ଚାଲିଥିଲା କରୋନା। ପୁରା ଦେଶ ସେତେବେଳେ ବନ୍ଦ ହୋଇଯାଇଥିଲା। ଅର୍ଥନୀତି ଉପରେ ବି ସେଭଳି ପ୍ରଭାବ ପକାଇଥିଲା କରୋନା। ସେତେବେଳେ କରୋନା ଟିକା ତିଆରି କରି ଭାରତ କିପରି ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲା ତାହା ହିଁ ହେଉଛି ଏହି ଫିଲ୍ମର ଶୀର୍ଷକ କାହାଣୀ। ଆଉ ପୁରା ଦେଶକୁ ରକ୍ଷା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ ପଦକ୍ଷେପ ନେଇଥିଲେ ଆଉ କୋଭିଡ୍ ଟିକା ତୁରନ୍ତ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତିନି ଜଣ ବୈଜ୍ଞାନିକଙ୍କ ସଫଳତା ଯୋଗୁଁ କରୋନା ଭ୍ୟାକ୍ସିନ୍ ଜନ୍ମ ନେଇଥିଲା। ଆଉ ଏହି ତିନି ସାଇଣ୍ଟିଷ୍ଟଙ୍କ କାହାଣୀ ମାଧ୍ୟମରେ ଏହା ଦେଖାଇବାକୁ ଚେଷ୍ଟା କରିଛନ୍ତି ଫିଲ୍ମର ଡାଇରେକ୍ଟର ବିବେକ ଅଗ୍ନିହୋତ୍ରୀ। ଦ ଭ୍ୟାକ୍ସିନ୍ ୱାର୍ ଦେଶର ପ୍ରଥମ ବାୟୋସାଇନ୍ସ ମୁଭି ବୋଲି କୁହାଯାଉଛି। ତେବେ ଫିଲ୍ମକୁ ଆରମ୍ଭରୁ ମିଶ୍ର ପ୍ରତିକ୍ରିୟା ମିଳିଛି। ବକ୍ସ ଅଫିସରେ ସେତେଟା କଲେକ୍ସନ୍ କରିନଥିବା ବେଳେ ଏହି ଫିଲ୍ମ ତାର ସଂଘର୍ଷ ବଜାୟ ରଖିଛି। ଗତ 28 ତାରିଖରେ ରିଲିଜ ହୋଇଥିବା ଉକ୍ତ ମୁଭି ଫୁକ୍ରେ 3 ସହିତ ଏକା ସାଙ୍ଗରେ ରିଲିଜ ହୋଇଛି। ତେବେ ତିନି ଦିନରେ ଏହି ଫିଲ୍ମ ବକ୍ସ ଅଫିସରେ ପ୍ରାୟ 3.25 କୋଟି ଟଙ୍କା ଉପାର୍ଜନ କରିଛି। ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ଏହି ଫିଲ୍ମ ପରଦାକୁ ଆସିଛି। ଭାରତରେ କୋଭାକ୍ସିନ୍ ଟିକାର କାହାଣୀ ଏଥିରେ କୁହାଯାଇଛି। ଏଥିସହିତ ଭାରତର ପ୍ରଥମ କୋଭିଡ୍-19 ଟିକା ବିକାଶରେ ଭାରତୀୟ ବୈଜ୍ଞାନିକଙ୍କ ସମୁଦାୟର ତ୍ୟାଗ ଏବଂ ସଫଳତାକୁ ଦର୍ଶାଯାଇଛି। ଏହି ଫିଲ୍ମକୁ ଯିଏ ଦେଖିବ ସିଏ ଇମୋସନାଲ ହୋଇଯିବ ଆଉ ଗର୍ବରେ ଛାତି ଫୁଲି ଉଠିବ ଏବଂ ଶେଷରେ ତୁମେ ନିଶ୍ଚିତ ଅନୁଭବ କରିବ ଯେ ଅନ୍ଧକାର ବିଦାୟ ନେଇ ନୂତନ ସୂର୍ଯ୍ୟ ତୁମକୁ ସ୍ୱାଗତ କରୁଛି। ବଡ଼ ବଜେଟ୍ର ଫିଲ୍ମ ହୋଇନଥିଲେ ବି ଫିଲ୍ମର ଷ୍ଟୋରୀ ଲାଇନ୍ ଦମଦାର ରହିଛି। ତେବେ ନିହାତି ଆପଣ ଯାଆନ୍ତୁ ଆଉ ଏହି ମୁଭିକୁ ଏଞ୍ଜୟ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।